ରାଜ୍ୟରେ 5D ନାଁରେ ସ୍କୁଲ ରୂପାନ୍ତରୀକରଣର ଖୋଲିଲା ମୁଖା। ବିଜୁଳି ନଥିବାରୁ ଅନ୍ଧାରରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ମହମବତୀ ଡିବିରି ଆଲୁଅ ହେଲା ପିଲାଙ୍କ ସହାରା। 24 ବର୍ଷ ସ୍ଥିର ସରକାରରେ ବଦଳୁନି ଶିକ୍ଷା ବ୍ୟବସ୍ଥାର ଚିତ୍ର। ପୁରୀ ଜିଲ୍ଲାରୁ ଆସିଲା ସତ୍ୟ ବନାମ ପ୍ରଚାରର ବାସ୍ତବତା। ଦେଖନ୍ତୁ ଏଇ ଫଟୋକୁ, କିପରି ମହମବତୀ ଲଗାଇ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଇଏ କୌଣସି ଉପାନ୍ତ ନୁହେଁ, ବରଂ ଉପକୂଳ ପୁରୀ ସଦର ଅଞ୍ଚଳର, ଯେଉଁଠି ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଛାତ୍ରଛାତ୍ରୀଙ୍କ ପରୀକ୍ଷାରେ ଦେଖିବାକୁ ମିଳିଛି ବଡ଼ ବିଭ୍ରାଟ। ଘଣ୍ଟା ଘଣ୍ଟା ଲାଇନ୍ ନ ରହିବା ଯୋଗୁଁ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ମହମବତୀ ଚଳାଇ ପରୀକ୍ଷା ଦେବାର ଦୃଶ୍ୟ ସମସ୍ତଙ୍କୁ ଆଚମ୍ବିତ କରିଛି। ସଦର ଅଞ୍ଚଳର ଅଧିକାଂଶ ସ୍ଥାନରେ ମଙ୍ଗଳବାରଠୁ ବିଦ୍ୟୁତ୍ କାଟ ହୋଇଥିଲା। ଗତକାଲି ସକାଳେ ପାଗ ଖରାପ ଥିବା ଯୋଗୁଁ ପରୀକ୍ଷା ହଲ୍ ଅନ୍ଧାର ହୋଇଯିବା ସହ ଠିକ୍ସେ ଦେଖାଯାଇନଥିଲା। ବିଦ୍ୟୁତ୍ ନଥିବାରୁ ପିଲାଙ୍କୁ ମହମବତୀର ସାହାରା ନେବାକୁ ପଡ଼ିଥିଲା, ଯାହାକୁ ନେଇ ରାଜ୍ୟରେ 5D ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ପରୀକ୍ଷା ଦେଲାବେଳେ ଯେତେବେଳେ ଡିବି ଆଲୁଅରେ ମହମବତୀ ଆଲୁଅରେ ସେମାନେ ପରୀକ୍ଷା ଦେଉଥିବେ, ସେମାନଙ୍କର ମାନସିକ ସ୍ଥିତି କ'ଣ ଥିବ? ସେମାନଙ୍କର ଆଜି ଯେଉଁ ରେଜଲ୍ଟ ଯଦି ଖରାପ ହେବ, ତା ପାଇଁ କା ଉତ୍ତର ଦେଇ କିଏ ରହିବେ? ଏଇ ବିଜେଡ଼ି ସରକାର ରହିବ? ଏଇ ମୁଖ୍ୟମନ୍ତ୍ରୀ ରହିବେ? ଏଇ 5D ରହିବେ? କାରଣ ଏମାନେ ଶିକ୍ଷାର ମୂଲ୍ୟ ହିଁ ଟୋଟାଲ ଜାଣି ହିଁ ନାହାନ୍ତି। ଯଦି ଜାଣିଥାନ୍ତେ ନିଶ୍ଚିତ ଭାବରେ ପୂର୍ବ ପ୍ରସ୍ତୁତି ହେଇଥାନ୍ତା। 2024 ମସିହାରେ ସାଇନ୍ସ ଡେଭଲପ୍ କଲାଣି, ଲୋକମାନେ ନିଜ ଘରେ ଏବେ ଆମର ପ୍ରଚାର କରୁଛନ୍ତି ଯେ ସୋଲାର ଲାଗିବ, ତ କାଇଁ ସ୍କୁଲକୁ ସୋଲାର ପ୍ୟାନେଲ ଅସୁବିଧା କ'ଣ ଅଛି? ଯଦି ଆପଣଙ୍କର ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ ଆପଣଙ୍କର ଲଗେଇ ପାରୁଛନ୍ତି ସୋଲାର ପ୍ୟାନେଲ, ତ ସ୍କୁଲରେ ଲଗାନ୍ତୁ। ସ୍କୁଲରେ ସୋଲାର ଲାଗିଲେ ପିଲାଙ୍କ ଲାଇନ୍ କଟିବନି, ତ ସେଟା ସବୁଠୁ ଭଲ ପଦକ୍ଷେପ ଏବେ ଚାଲିଛି ବର୍ତ୍ତମାନ। ଏବେ ଗଭର୍ଣ୍ଣମେଣ୍ଟ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି 5D, ପିଲାଙ୍କୁ ଆପଣ ସ୍ମାର୍ଟ କମ୍ପ୍ୟୁଟର ଦେଉଛନ୍ତି, ପିଲାଙ୍କର ଅନଲାଇନ୍ରେ ପିଲା ପରୀକ୍ଷା ଦେଉଛନ୍ତି, ସବୁ ସୁବିଧା ହେଉଛି, ତ ଆପଣ ସୋଲାର ପ୍ୟାନେଲ କରନ୍ତୁ ପ୍ରତି ସ୍କୁଲମାନଙ୍କରେ। ଗତ 15 ତାରିଖରୁ ସାରା ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ସମାପ୍ତି ସୂଚକ ମୂଲ୍ୟାୟନ 2 ବାର୍ଷିକ ପରୀକ୍ଷା ଆରମ୍ଭ ହୋଇଥିଲା। ଗତକାଲି ଥିଲା ଶେଷ ପରୀକ୍ଷା। ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପ୍ରଥମ ସିଟିଂରେ ସକାଳ 9:30, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସଂସ୍କୃତ ପରୀକ୍ଷା ଦେଇଥିଲେ। ହେଲେ ପୁରୀ ସଦର ଅଞ୍ଚଳରେ ଅବ୍ୟବସ୍ଥା ଯୋଗୁଁ ପିଲାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସେପଟେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। କେବଳ ପ୍ରଚାର ପ୍ରସାର ସାଙ୍ଗରେ 5D ଚାଲିଛି, ସ୍ୱଚ୍ଛ ସ୍କୁଲ ଚାଲିଛି, ସ୍ମାର୍ଟ ସ୍କୁଲ ଚାଲିଛି, କେଉଁଠି ଶିକ୍ଷକ ନାହିଁ, କେଉଁଠି ଅନ୍ଧାର, ସେଥିପାଇଁ ଆମେ ବର୍ତ୍ତମାନ ଏ କଥାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଆଶା କରୁଛୁ ଯେ ତୁରନ୍ତ ସରକାର ଏଠି ଦୃଷ୍ଟି ଦେବେ, ଟାଟା ପାୱାର ତୁରନ୍ତ ଏସବୁ କାମକୁ ଦେବ, ଯେ ଭବିଷ୍ୟତରେ ଯେଉଁ ଆସିବ ଆପଣ କାଳବୈଶାଖୀ ତ ନିଶ୍ଚିତ ଭାବରେ ଆସିବ, ତାକୁ କେହି ବନ୍ଦ କରିପାରିବେ ନାହିଁ। ତା ପୂର୍ବରୁ ଯେମିତି ବିଦ୍ୟୁତ୍ କାଟ ନ ହୁଏ, ବର୍ତ୍ତମାନ ପରୀକ୍ଷା ସମୟ, ସେଥିପାଇଁ ଆମେ ବାରମ୍ବାର ଦାବି କରୁଛୁ ଯେ ପରୀକ୍ଷା ସମୟରେ କୌଣସି ପ୍ରକାର ବିଦ୍ୟୁତ୍ କାଟ ନ ହେଉ, ଯଦି ହେବ ତାର ବ୍ୟବସ୍ଥା ପୂର୍ବରୁ କରାଯାଉ। ଅଘୋଷିତ ବିଦ୍ୟୁତ୍ କାଟ କରିବାଟା ମୁଁ ଆକୁ ତୀବ୍ର ନିନ୍ଦା କରୁଛି। ଏ ଯେଉଁ ପିଲାମାନଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଛି ଏବଂ ସେମାନେ ପରୀକ୍ଷା ମଧ୍ୟ ସେମାନଙ୍କର ବ୍ୟାହତ ହୋଇଛି, ତେଣୁ ତୀବ୍ର ନିନ୍ଦା କରିବି ଏବଂ ଯେଉଁ ବିଭାଗ ବିଦ୍ୟୁତ୍ ବିଭାଗ ଅଘୋଷିତ ବିଦ୍ୟୁତ୍ କାଟ କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରିବି। 5D ସ୍କୁଲ ନାଁରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମି ସଜାଡ଼ୁଥିବା ପ୍ରଚାର କରୁଛନ୍ତି ବିଜେଡ଼ି ସରକାର, କିନ୍ତୁ ପୁରୀ ଜିଲ୍ଲାର ଚିତ୍ର ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ରକୁ ପଦାରେ ପକାଇଛି। ଅନ୍ଧାରରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଉଛନ୍ତି ରାଜ୍ୟ ସରକାର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଏବଂ ବିକ୍ରମଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।